ସତ୍ସାହେବ ଦର୍ଶକ ବନ୍ଧୁ, ଆଜିର ଏହି ଘୋର କଳିଯୁଗରେ ମନୁଷ୍ୟ ଅନେକ ଜଞ୍ଜାଳ ଭିତରେ ଥାଇ ମଧ୍ୟ ଭଗବାନଙ୍କର ଭକ୍ତି କରିବାକୁ ଭୁଲୁ ନାହିଁ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ତରଞ୍ଜନ ବାବୁ, ଯିଏ ହନୁମାନ ଓ ସାଇବାବାଙ୍କର ବହୁତ ବଡ଼ ଭକ୍ତ ଥିଲେ। ନିୟମିତ ରୂପେ ମନ୍ଦିରକୁ ଯାଇ ପୂଜାପାଠ କରୁଥିଲେ। କିନ୍ତୁ ଭକ୍ତିର ସଠିକ୍ ମାର୍ଗ ନ ମିଳିବା କାରଣରୁ ତାଙ୍କୁ କୌଣସି ଆଧ୍ୟାତ୍ମିକ ଲାଭ ମିଳୁନଥିଲା। ତାଙ୍କର ଏପରି ଲାଗୁଥିଲା, ଯେପରି ଏହି ଦେବତାମାନଙ୍କ ଉପରେ ଆଉ ଜଣେ କେହି ପରମାତ୍ମା ଅଛନ୍ତି। ଇତିମଧ୍ୟରେ ତାଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିଥିଲା, ଯେତେବେଳେ ସେ ଦେଖିଲେ ଯେ ତାଙ୍କ ବାପା ଓ ଭାଇ ସନ୍ଥ ରାମପାଲଜୀ ମହାରାଜଙ୍କ ନାମ ଦୀକ୍ଷା ନେବା ପରେ ପରିବାରରୁ କଳି ଝଗଡ଼ା ସମାପ୍ତ ହେବା ସହ ଘରର ଆର୍ଥିକ ଅନଟନ ଦୂର ହେଉଛି। ସେତେବେଳେ ସେ ଅନୁଭବ କଲେ ଯେ ଯେଉଁ ପରମାତ୍ମାକୁ ସେ ଖୋଜୁଥିଲେ, ଇଏ ହେଉଛନ୍ତି ସେହି ପ୍ରଭୁ। କାଳ ବିଳମ୍ବ ନକରି ସେ ତୁରନ୍ତ ସନ୍ଥ ରାମପାଲଜୀ ମହାରାଜଙ୍କଠାରୁ ନାମ ଦୀକ୍ଷା ନେଲେ। ତାଙ୍କ ଦ୍ୱାରା ପ୍ରଦତ୍ତ ନାମମନ୍ତ୍ର ଜପ କରିବା ଦ୍ୱାରା ତାଙ୍କୁ ମଧ୍ୟ ଆଧ୍ୟାତ୍ମିକ ଲାଭ ମିଳିବା ଆରମ୍ଭ ହୋଇଥିଲା। ବହୁ ଦିନର ପୁରୁଣା ମାଇଗ୍ରେନ୍ ସମସ୍ୟା ତାଙ୍କର ଦୂର ହେଲା। ଏକ ଭୟାନକ ସଡ଼କ ଦୁର୍ଘଟଣାରୁ ତାଙ୍କୁ ରକ୍ଷା ମିଳିଲା। ତାଙ୍କୁ ପ୍ରକୃତ ଆଧ୍ୟାତ୍ମିକ ସୁଖ ମିଳିବାକୁ ଲାଗିଲା, ଯାହା ସେ ବର୍ଷ ବର୍ଷ ଧରି ଖୋଜୁଥିଲେ। ତେବେ ଆସନ୍ତୁ ଶୁଣିବା ଚିତ୍ତରଞ୍ଜନ ବାବୁଙ୍କ ସତ୍ୟ ଅନୁଭୂତି କଥା ତାଙ୍କ ନିଜ ମୁଖରୁ। ନମସ୍କାର ସାର୍। ନମସ୍କାର ସାର୍। ସାର୍, ଆପଣଙ୍କ ନାମ? ସାର୍, ମୋ ନାଁ ଚିତ୍ତରଞ୍ଜନ ମଲ୍ଲିକ। ସାର୍, ଆପଣ କେଉଁଠାରୁ ଆସିଛନ୍ତି? ସାର୍, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଡ଼ମଙ୍ଗ ଗ୍ରାମରୁ ଆସିଛି। ଆପଣ ସନ୍ଥ ରାମପାଲଜୀ ମହାରାଜ ଶରଣକୁ କେବେ ଆସିଲେ? ସାର୍, 16/9/2022ରେ ମୁଁ ସେ ସୌଭାଗ୍ୟ ପାଇଲି ଯେ କି ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଛି। ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପୂର୍ବରୁ କି କି ଭକ୍ତି ସାଧନା କରୁଥିଲେ? ସାର୍, ଏ ଜଗତରେ ଯେମିତି ଅନ୍ୟମାନେ ଦେବ 33 କୋଟି ଦେବାଦେବୀଙ୍କ ଭକ୍ତି ସାଧନା କରୁଥିଲେ, ମୁଁ ମଧ୍ୟ ସେମିତି ହନୁମାନଜୀଙ୍କ ସାଧନା କରୁଥିଲି, ସାଇବାବାଙ୍କର ପୂଜା କରୁଥିଲି। ପ୍ରତ୍ୟେକ ମଙ୍ଗଳବାର ମୁଁ ହନୁମାନଙ୍କୁ ମନ୍ଦିର ଯାଇ ନଡ଼ିଆ ବାଡ଼ଉଥିଲି ଏବଂ ସିନ୍ଦୁର ବି ଲଗାଉଥିଲି। ଗୁରୁବାର ଦିନ ସାଇବାବାଙ୍କ ମନ୍ଦିର ଯାଇ ଗୁରୁଜୀଙ୍କ ପୂଜା ସାଧନା କରୁଥିଲି। ବଟ୍ ବହୁତ ଦିନ କଲା ପରେ ବି ମୋତେ କିଛି ବି ଶାନ୍ତି ମିଳୁନଥିଲା। ସବୁବେଳେ ମନ ଭିତରେ ଯେମିତି ଲାଗୁଥିଲା, ଆଉ କେହି ଅଛନ୍ତି କି? ଆଉ କେହି ପରମାତ୍ମା ଅଛନ୍ତି କି? ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଥିଲା କି ଆଉ କେହି ଭଗବାନ ଅଛନ୍ତି କି? ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ବିଷୟରେ କିପରି ଜାଣିବାକୁ ପାଇଲେ? ସାର୍, ମୋ ପରିବାରରେ ସନ୍ଥ ରାମପାଲଜୀଙ୍କ ମହାରାଜଙ୍କ ବିଷୟରେ ମୋ ବାପା ଆଉ ଭାଇ ପ୍ରଥମେ ନାମ ଦୀକ୍ଷା ନେଇଥିଲେ। ନାମ ଦୀକ୍ଷା ନେଲା ପରେ ମୁଁ ଦେଖୁଥିଲି, ସେମାନେ ସନ୍ଥ ରାମପାଲଜୀଙ୍କ ପୂଜା ସାଧନା କରୁଥିଲେ। ଯେମିତି ଶାସ୍ତ୍ର ଅନୁକୂଳରେ ବିଧି ଯେଉଁ ବତଉଥିଲେ, ସେ ହିସାବରେ ସେମାନେ ପୂଜା କରୁଥିଲେ। ତ ମୁଁ ଏ ଜଗତରେ ଯେମିତି ପୂଜା ସାଧନା କରୁଥିଲି, ତାଙ୍କ ଭିତରେ ବହୁତ ଫରକ ଦେଖିଲି। ଆଉ ସବୁଠୁ ବଡ଼ ଜିନିଷ ମୁଁ ଦେଖିଲି, ବାପା ଆଉ ଭାଇ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପରେ ଘରରେ ବହୁତ ସାରା ଯେଉଁ ଝଗଡ଼ା କଳି ଆଉ ଆର୍ଥିକ ଅନଟନ ଯେଉଁଗୁଡ଼ା ଦେଖୁଥିଲେ, ସେଗୁଡ଼ା ଧୀରେ ଧୀରେ ଚେଞ୍ଜେସ୍ ହେବାର ଲାଗିଲା। ଆଉ ସେଥିପ୍ରତି ମୋର ବି ସନ୍ଥ ରାମପାଲଜୀଙ୍କ ମହାରାଜଙ୍କ ପ୍ରତି ଭକ୍ତିଭାବ ବଢ଼ିବାରେ ଲାଗିଲା। ତ ମୁଁ ମଝିରେ ଚାହୁଁଥିଲି କି ଗୁରୁଜୀଙ୍କ ଶରଣକୁ ଯିବା ପାଇଁ, କେମିତି କ'ଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଯିବି, ମନେ ମନେ ସ୍ଥିର ବି କରିଥିଲି। ଆଉ ସେ ସୁଯୋଗ ଆସିନଥିଲା। କିନ୍ତୁ 16/9/2022 ଏମିତି ଗୋଟେ ସମୟ ଆସିଲା, ଯେକି ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଯିବା ପାଇଁ ମୁଁ ବାଧ୍ୟ ହେଲି। ଆପଣ ସନ୍ଥ ରାମପାଲଜୀ ମହାରାଜ ଠାରୁ ନାମ ଦୀକ୍ଷା ପ୍ରାପ୍ତ କରିବା ପରେ କି କି ଲାଭ ପାଇଛନ୍ତି? ସାର୍, ମୁଁ ସନ୍ଥ ରାମପାଲଜୀ ମହାରାଜଙ୍କ ନାମ ଦୀକ୍ଷା ନେଲା ପରେ ଅନେକ ପ୍ରକାର ଲାଭ ପାଇଛି। ପ୍ରଥମ ତ ମୋ ମୋ ଶରୀରରେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଥିଲା। ମୋତେ ବହୁତ ଦିନ ଧରି ଥଣ୍ଡା ଲାଗି ରହୁଥିଲା, ଜମାରୁ ଛାଡ଼ୁନଥିଲା, ମୁଣ୍ଡ ବିନ୍ଧୁଥିଲା। ବହୁତ ସାରା ଡକ୍ଟରକୁ ଦେଖିଲା ପରେ ବି ସେ ପ୍ରୋବ୍ଲେମ୍ ଦୂର ହୋଇନଥିଲା। ବଟ୍ ଯେବେଠୁ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣ ନାମ ଆସି ମୁଁ ନାମ ଦୀକ୍ଷା ନେଲି ଆଉ ଶାସ୍ତ୍ର ହିସାବରେ ଯେମିତି ଗୁରୁଜୀ ଭକ୍ତି ବତେଇଲେ ମୁଁ କଲା ପରେ, ପ୍ରଥମେ ତ ମୋର ସେ ଯେଉଁ ରୋଗ ଥିଲା, ସେଇଟା ପୁରାପୁରି ଭଲ ହେଇଗଲା। ସେଇଟା ଗୋଟେ ବଡ଼ ଚମତ୍କାର। ତା ସହିତ ଦିନେ ହଠାତ୍ ମୋର ବଡ଼ ପୁଅ ଏମିତି ମୋ ସାନ ଭାଇ ସାଙ୍ଗରେ ଯାଇଥିଲା ମେଡ଼ିକାଲ। ହଠାତ୍ ମେଡ଼ିକାଲରେ ଥିବା ଭାବରେ ଗୋଟେ ଟେବୁଲ ପଙ୍ଖା ଲାଗିଥିଲା। ହଠାତ୍ କିରି ସେ ହାତ ପୁରେଇ ଦେଲା। ହାତ ପୁରେଇଲା ଭିତରେ ଏଠି ସମସ୍ତେ ବସିଥିଲେ। ମୁଁ ସମସ୍ତେ ଭାବିଲେ କି ତା ହାତ କଟିଯିବ। ବଟ୍ ଏ ସନ୍ଥ ରାମପାଲଜୀ ମହାରାଜଙ୍କର ଯିଏକି ମୁଁ ଭକ୍ତି କରୁଥିଲି, ସେ ଶାସ୍ତ୍ର ନିୟମରେ ଥିଲି, ପୁଅର ହାତ କଟି ନଥିଲା। ସେ ସାମ୍ନା ବାଲା ଯେତେ ଲୋକ ଥିଲେ, ସେମାନେ ଭାବିଲେ, ଏମିତି ପିଲା ତ ହାତ ପୁରେଇ ଦେଲା, ହାତ କେମିତି କଟିଲା? ବଟ୍ ସେଠି ଗୋଟେ ଚମତ୍କାର ହେଇଥିଲା। ସେ ଦେଖିବାକୁ ପାଇଲେ କି ଗୋଟେ ସୁନା, ଗୁରୁଜୀଙ୍କ ହାତ ଯୋଉ ସୁନାର ବ୍ରେସଲେଟ୍ ଲାଗିଛି, ସେ ବ୍ରେସଲେଟ୍ ହାତ ପଶିଥିଲା। ଆଉ ତାପରେ ସେ ଗୋଟେ ଜଣେ ସ୍ତ୍ରୀ ଲୋକ ହଠାତ୍ ତା ହାତକୁ କାଢ଼ିଦେଲା ପରେ ଏ ପିଲାର କିଛି ଗୋଟେ ବିନ୍ଦୁ ବିସର୍ଗ ବି କ୍ଷତି ହେଇନଥିଲା। ତ ସେଇ ଦିନଠୁ ସନ୍ଥ ରାମପାଲଜୀ ମହାରାଜଙ୍କ ପ୍ରତି ମୁଁ ଆଉ ମୋର ପରିବାରରେ ଯେତେ ଲୋକ ଅଛନ୍ତି, ମୋ ମିସେସ୍ ତକାତ, ସମସ୍ତଙ୍କର ଭକ୍ତି ବଢ଼ିଥିଲା। ଆଉ ଗୋଟେ କଥା, ସେକେଣ୍ଡ ଲାଭ ହେଇଥିଲା କ'ଣ, ଦିନେ ହଠାତ୍ ଗୁରୁଜୀଙ୍କର ମୁଁ ପୁସ୍ତକ ସେବା ସାରି ସିଂପୁରରୁ ଫେରୁଥିଲି। ହଠାତ୍ ସେ ଗୋଟେ ଟର୍ଣ୍ଣିଂ ମୁଣ୍ଡରେ ଗୋଟେ ଆକ୍ସିଡେଣ୍ଟ ହେଲା। ବାପା ବି ପଛରେ ବସିଥିଲେ, ଯାହାଫଳରେ ଆମେ ଛିଟକିକି ପଡ଼ିଥିଲୁ ବହୁତ 100 ମିଟର ପର୍ଯ୍ୟନ୍ତ। ବଟ୍ କୌଣସି ଗାଡ଼ିର ବି କିଛି କ୍ଷତି ହେଇନଥିଲା କି ମୋର ବି କିଛି କ୍ଷତି ହେଇନଥିଲା, ବାପାଙ୍କର ବି କିଛି କ୍ଷତି ହେଇନଥିଲା। ତ ସେଠି ସାମ୍ନା ବାଲା ଭାବିଲେ, ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଏତେ ବଡ଼ ଦୁର୍ଘଟଣା, ଇଏ ବଞ୍ଚିଲେ କେମିତି? ତା 10 ମିନିଟ୍ ଆଗରୁ ଦୁଇଟା ଆକ୍ସିଡେଣ୍ଟ ହେଇ ତିନି ଜଣ ଲୋକ ଡେଥ୍ ହେଇଥିଲେ, ଆଉ ଜଣେ ମେଡ଼ିକାଲରେ, ଯାଜପୁର ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ଆଉ ସେଇ ଦିନଠୁ ମୁଁ ଭାବିଲି ଏ ହେଉଛି ପୂର୍ଣ୍ଣ ପରମାତ୍ମା। ଆଜି ଯଦି ସନ୍ତ ରାମପାଲଜୀ ମହାରାଜଙ୍କ ଶରଣରେ ସେଦିନ ମୁଁ ନଥାନ୍ତି, ହୁଏତ ଆଜି ଏ ଜୀବନ ମୁଁ ଆପଣଙ୍କ କ୍ୟାମେରା ଆଗରେ ଛିଡ଼ା ହେଇନଥିଲି କି ଏ ଜୀବନ ମୁଁ ପାଇନଥାନ୍ତି। ସନ୍ତ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ପରେ ଆପଣଙ୍କର ଅସାଧ୍ୟ ମାଇଗ୍ରେନ୍ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହେଲା। ଆପଣ ଦ୍ୱିତୀୟ ଥର ଦୁର୍ଘଟଣାରୁ ରକ୍ଷା ପାଇଲେ। ତେବେ ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନରେ ଦେଖୁଛନ୍ତି, ସେମାନଙ୍କୁ ଆପଣ କି ସନ୍ଦେଶ ଦେବାକୁ ଚାହିଁବେ? ମୁଁ ତ ସନ୍ଦେଶ ଦେଇପାରିବିନି, ବଟ୍ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ସନ୍ତ ରାମପାଲଜୀ ମହାରାଜ ହେଉଛନ୍ତି ପୂର୍ଣ୍ଣ ପରମାତ୍ମା, ସାକ୍ଷାତ କବୀର ପରମ କବୀର ଭଗବାନଙ୍କ ଅବତାର। ଆପଣ ତାଙ୍କଠାରୁ ନାମ ଦୀକ୍ଷା ନିଅନ୍ତୁ ଆଉ ମଣିଷ ଜୀବନର ଯେଉଁ ଜନ୍ମ ମରଣ ମୁକ୍ତି ଚକ୍ରରୁ ମୁକ୍ତି ପାଆନ୍ତୁ। ତେବେ କେହି ଯଦି ସନ୍ତ ରାମପାଲଜୀ ମହାରାଜ ଠାରୁ ନାମ ଦୀକ୍ଷା ନେବାକୁ ଚାହିଁବେ, ତାଙ୍କୁ କ'ଣ କରିବାକୁ ପଡ଼ିବ? ସାର୍, ପ୍ରତ୍ୟେକ ଦିନ ସନ୍ଧ୍ୟା 7:30 ସମୟରେ ଆମର ସାଧନା ଟିଭିରେ ସାଧନା ଚ୍ୟାନେଲ ଆସୁଛି ଆଉ ସେଇ ଚ୍ୟାନେଲରେ ଆପଣଙ୍କର ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ପ୍ରସାରିତ ହେଉଛି। ଆଉ ତା ତଳେ ଗୋଟେ ହଳଦିଆ ରଙ୍ଗର ପିଲା, ହଳଦିଆ ରଙ୍ଗରେ ଗୋଟେ ନମ୍ବର ସବୁ ସ୍କ୍ରିନରେ ଅନଲକ୍ ହେଉଛି। ତ ସେଠି ଯୋଗାଯୋଗ କରି ଆପଣ ନାମ ଦୀକ୍ଷା ନେଇପାରିବେ। ଧନ୍ୟବାଦ ସାର୍। ଧନ୍ୟବାଦ।